ମାନେ କି ତମମାନେ ଯେହେତୁ ପାର୍ଟ 1 ଧମାକା ସ୍ଟାର୍ଟିଂ ରେ ଦେଖିଥିଲ ଏବେ ଟିକେ ଧମାକା ଭିତରୁ ଏଣ୍ଟ୍ରି କରିବ ଆମ ଗାଁରେ ଚାଲି ଆସେ ପ୍ରତିବର୍ଷ ରାମଚନ୍ଦ୍ର ମାନସ ଆମ ଗାଁ ପାଇଁ ଗୋଟେ ବଡ ଧରଣ ପର୍ବ ଅଟେ। ଆଉ ଏଇ ପର୍ବଟାକୁ ଆମ ଗାଁ ଲୋକମାନେ 365 ଦିନ ଅପେକ୍ଷା କରି ରହିଥାନ୍ତି। ଆଉ ଏଇ ପର୍ବ ଭିତରେ ଗୋଟିଏ ଦିନ ସମସ୍ତ ପାଇଁ ଖାସ ହେଇଥାଏ, ସେଇଟା ହଉଛି ଲାଷ୍ଟ ଦିନ ବା ଭସାଣି କହିଲେ ଚଳେ। ଆମ ବଳିଆ ସେଇ ଗାଁର ଭସାଣି ଏତେ ବଡ ମାତ୍ରାରେ ହେଇଥାଏ ଯେ ପୁରା ଗୋ ତା ନାଦରେ ଥରି ଉଠେ। ଆଉ ତା ଦେହରେ ଆମ ଟୋକା ମାନଙ୍କର ମଠା ପିନ୍ଧା ନାଚ ପୁରା ମାର୍କେଟ ଟାକୁ ଦୋହଲେଇ ଦିଏ। ଆଉ ସେଇଦିନ ଆମ ଟୋକା ମାନେ କେମିତି ମଠା ପିନ୍ଧି ନାଚୁଥିଲେ ଆଖିରେ ଟିକେ ଦିଅ। ପିଲାମାନେ ଯୋଉ ଟାଇପର ହରିନାମ ଧରି ନାଚୁଥାନ୍ତି ସେଇଟା ତ ପୁରା ଏବେକା ଜମାନାରେ ଅନଏକ୍ସପେକ୍ଟେଡ। ଆଉ ତା ସହିତ ଘୋଡା ବଳଦ ମାନଙ୍କର ନାଚ ଓଡିଶା ସଂସ୍କୃତିକୁ ପୁରା ବଜାୟ ରଖିଥାଏ। ଆଉ ତା ସହିତ ଛୋଟ ଛୋଟ କଣ୍ଢେଇ ମାନଙ୍କର ନାଚ ଏଇଟା ତ ପୁରା ଅଲଗା ପ୍ରକାର ହେଇଥାଏ। ଆଉ ତା ସହିତ ସିଂହଳ ବାଜା ମାନଙ୍କ ଭାଇ ମାନଙ୍କର ଫୁଲ ସ୍ୱାଦ ବାଜା ବଢେଇବାର ଷ୍ଟାଇଲ ଗୋଟେ ସମସ୍ତଙ୍କୁ ଆକର୍ଷଣ କରିଦଉଥାଏ। ଓ ଏତେ ବଡ ମାତ୍ରାରେ ଭୋଜି ହେଇଥାଏ ଯେ ଯିଏ ବି ଆସିବ ସିଏ ବି ଖାଇବ।